फ्रेंड्स गुड हाय फ्रेंड्स गुड मॉर्निंग समस्त को तो चलते सकाल सकाल गोटे बढ़िया ब्लॉग स्टार्ट करवा। आज ब्लॉग स्टार्ट होती पिठार तो देखिपे सकाल सकाल आज मैंने पिठा हम चकुली पिठा बो कल आण गोलना थे तो चलते ब्लॉग टी स्टार्ट करवा। जदि आज ब्लॉग टी भल निश्चित चैनल को लाइक शेयर सब्सक्राइब कर जमार भी भूल तो देखिपे चकुली पिठा बनैया आ पूरा पतला पतला बने मत बहुत बढ़िया लगे पतला पिठा बनवाई आ समस्त भी भल लगे मैं दोसा टाइप बिरी पड़े बट बिरी पड़े पूरा दोसा टाइप ही था तथापि बो कर कौन आण रे कर बहुत सुंदर लगुला भी पिठाटा तो चलतु पिठा बनाद देद समस्त को खावाप आण चकुली कते सुंदर हो देख पिठा गुड़ा हटे तो अच्छे मु तो कान ने ठीक है गिनिया से मु रोसे घर के ना जाऊ के नहीं तो खाली कुत्ता बोलियो रख नहीं और रख दो दूसरा रस लाबो के पिठा दे खाई था बढ़िया सुंदर हूँ पतला पतला कागज पतला पिठा मत भारी भल लगे जानी कौन है कि मैच ना कि सुखा इलिश इलिश कत लगा सीए बड़ चोर से बड़ चोर कौन लो बड़ चोर पूरा अलना के लखा ल देखा दिए अलना टा देखिया के शिला केते लखा से शिला 250 ए ए एटा एटा चिंगड़ी पूरा से 250 टका रोई था चिंगड़ी ना नाम है शिला रखे चिंगड़ी 260 टका देख रोई था आम बाड़ी पूरा सफा हेटी क्या दा लगे ये गचर आम नुआ गच लगा हम
ପୁଣି ଏଇଖିଣି ନୂଆ ବାଉଁଶାଣ ପୁତ କର ବାଡ଼ାଝର ସେ କିନ୍ତୁ ବଞ୍ଚିଛି ଗଛଟା ସେଠି ଆମର ବହୁ ବାଉଁଶ ଉଦା କରିଦେବ ଏପଟର କଦଳୀ ବୁଦା ବାଉଁଶ ଉଦା ପୁତିଏନି କି ତାକୁ ପୁଣି ହେ ମୁଟା ଗୁଡ଼ା ଲମ୍ବେଇକି ଘେରେ ଦଉ ନାହିଁ ପେଡ଼ା ଅଛ ସିଧା ଯାଏ ପେଡ଼ା ଅଛ ଦେହର ଏଇ ପେଡ଼ା ଅଛ ଯାଏ ପୁରା ଲମ୍ବେଇକି ଘେରେ ଦଉ ନାହିଁ ଶାଗ ଫାଗ ହୁଅନ୍ତା ଟିକେ ଶୁଖିଲା କରୁ ମୁଁ ଏଗୁଡ଼ା ସଫା କରିଦେବି ସବୁ ମାଛ ଭଜା ହବ ଏବେ ରୋଷେଇ ସରିଗଲା କଲରା ଆଳୁ ବାଇଗଣ ଭଜା ଡାଲି ଆଳୁ ଦୁଇଟା ସିଝା ହେଇଛି ବୋଉର ଏବେ ଭଜା ହବ ମାଛ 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 ଛୁଆଗୁଡ଼ା ଏପର୍ଯ୍ୟନ୍ତ ଆମର ସ୍କୁଲରୁ ଆସିନାହାନ୍ତି ବର୍ଷା ତ ହେଉଥିଲା ବର୍ଷା ଦେଖନ୍ତୁ ପଖାଳ କଞ୍ଚା ଲଙ୍କା ପିଆଜ ଆଉ ତା ସାଙ୍ଗରେ ଗରମ ଗରମ ପୁରା ମାନେ ମାଛ ଭଜା ତ ଚାଲନ୍ତୁ ଖାଇବା ପୁରା ଟେଷ୍ଟି ଟେଷ୍ଟି ଓହୋ ଆମର ଗୁରୁବାର ଅଛି ଶ୍ରାଦ୍ଧ ସେଥିପାଇଁ ଭଜା ଟିକେ ଛଡ଼ା ଛଡ଼ି ହବ ଆଉ ମୁଁ ଏବେ ଫ୍ରିଜ୍ଟା ସଫା କରିଦେବି ଫ୍ରିଜ୍ଟା ପୁରା ଅସନା ହେଇଯାଇଛି ଚାଲନ୍ତୁ ଫ୍ରିଜ୍ଟା ସଫା କରିବେ ଏ କପଡ଼ା କାଲି ସବୁ ସଫା ସଫା କରିଦେବ ତାପରେ କାଲି ଦେଖିପାରୁଥିବେ ମୁଁ ସବୁ ଫ୍ରିଜ୍ ମାନେ କାଚ ଫାଚ ଗୁଡ଼ା ସବୁ ସଫା ସୁତୁରା କରୁଥିଲି ତ କାଲି ଯେହେତୁ ଶ୍ରାଦ୍ଧ ଅଛି ତ ସବୁକିଛି ସଫା ସୁତୁରା କରିବାକୁ ପଡ଼ୁଛି ଆଉ ସେଥିପାଇଁ ମୁଁ ସବୁ ସଫାସଫି କରିଦେଉଥିଲି
ଫ୍ରିଜ୍ଟା ଆଜି ଫାଇନାଲ୍ ସଫା କରିଦେଲି, କାଲି ସକାଳୁ ଆଉ ସବୁ ସାରା କାମ ହେବ ଘରର। ତ ବାବା ଯେହେତୁ କ୍ୟାମେରା ଧରିଥିଲା ତ ଟିକେ ଏପଟ ସେପଟ ହେଉଛି, ତ ସରି, ଆଉ ଦେଖିପାରୁଥିବେ। ସଫା ସୁତୁରା ସରିଲା ପରେ ତା'ପରେ ମୁଁ ଫ୍ରିଜ୍ଟା ପୋଛିବି, ତ ବାଲ୍ଟିରେ ପାଣି ନେଇକି ତାକୁ କପଡ଼ା ବୁଡ଼େଇ ପୋଛିବାକୁ ପଡ଼ିବ। ପୋଛି ସାରିଲା ପରେ ତା'ପରେ ହେଉଛି ପୁଣି କାଚ ସବୁ ନେଇ ତାକୁ ଲଗାଇବାକୁ ପଡ଼ିବ। ଦେଖିପାରୁଥିଲେ ଏଠି ସବୁ ପୋଛାପୋଛି କରିଦେଉଛି, ତ ଦେଖିପାରୁଥିବେ ତା ଯେଉଁ ଥାକ ଫାକ ରହିଛି କାଚ କାଚ, ତ ସବୁଗୁଡ଼ା ପୋଛାପୋଛି କରିଦେଉଛି। ଆଉ ତା'ପରେ ପୁଣି କାଚ ଗୁଡ଼ା ଆଣି ମୋତେ ଲଗାଇବାକୁ ପଡ଼ିବ, ତ ବାହାର ପଟେ ବି ପୋଛାପୋଛି କରିଦେଉଛି, ଦେଖିପାରୁଥିବେ। ତ ୟା ପରେ ତା କାଚ ଫାଚ ଆଣିକି ତାକୁ ଲଗାଇ ଲଗାଇବାକୁ ପଡ଼ିବ। ତ ଦେଖନ୍ତୁ, ତ ଏଠି ସବୁ ଫ୍ରିଜ୍ ଫ୍ରିଜ୍ ସଫା ସୁତୁରା ସରିଗଲା, ଆଉ କାଚ ଗୁଡ଼ା ବି ଲଗା ହେଲା। ଏବେ ପରିବା ଗୁଡ଼ା ରଖିଦେବା, ତା'ପରେ ଚାଲନ୍ତୁ ଥାଉ। ତ ଫାଇନାଲି ଫ୍ରିଜ୍ଟା ପୁରା ସଫା କରିଦେଲି, କାଢ଼ିକି ସବୁ କାଚ ଫାଚ ତାକୁ ଟୋଟାଲି ପୋଛାପୋଛି ସବୁ କରିଦେଲି। ଚାଲ, ତ କାଚ ଫାଚ କାଢ଼ିକି ପୋଛିଦେଲି, ତାକୁ ବି ପୋଛିଦେଲି, ଫ୍ରିଜ୍ଟା ବି ପୋଛିଦେଲି। ଖାଲି ଯା ତା ଯେଉଁ କଭର୍ଟା କାଲିକି ସଫା କଲା ପରେ ପୁରେଇ ଦେବି। ଆସ ବାବା, ଥାଉ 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 ଥାଉ। ତ ଚାଲନ୍ତୁ ଏବେ ଟିକେ ରେଷ୍ଟ ନେଇଯିବା। ତ ଚାଲୁନୁ, ଛୁଆଟା ଯେଉଁ ବଦମାସ ହେଉଛି ପୁରା ପାଗଳ କରିଦେଉଛି। ତ ଚାଲନ୍ତୁ ଟିକେ ଶୋଇପଡ଼ିବା 2 ମିନିଟ୍ ପାଇଁ। ବାବା ପାଟି କରନି, ଶୁଅ। ତ ଟିକେ ରେଷ୍ଟ ମୁଁ ନେଇଯାଏ, ତା'ପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଇଯିବି। ଆଉ ବି ବହୁତ କାମ ଅଛି, କାରଣ ଗୁରୁବାର ଯେହେତୁ ଆମର ଶ୍ରାଦ୍ଧ ଅଛି, କାଲି ସବୁ ଝଡ଼ା ଝଡ଼ି ପୋଛାପୋଛି ସବୁ ହେବ। ତ ମୁଁ ଫାଇନାଲ୍ ଫ୍ରିଜ୍ଟା ସଫା ହେଇଗଲା, କାଲି ଘରଦ୍ୱାର ପୋଛାପୋଛି ହେବ। ଚାଲନ୍ତୁ ମୁଁ ଟିକେ ରେଷ୍ଟ ନେଇଯାଏ, ତା'ପରେ ଆପଣଙ୍କ ସାଙ୍ଗରେ କଥା ହେବି।